ମତାନ୍ତରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ମତାନ୍ତରରେ ଆଜିର ଟପିକ୍ ହେଉଛି ପତିଆରା ଲଢେଇ। ସାଧାରଣତଃ ମହିଳା ଦିବସ ଏବଂ ସବୁଆଡ଼େ ମହିଳାମାନଙ୍କୁ ସମ୍ବର୍ଦ୍ଧନା, ମହିଳାମାନଙ୍କ ପାଇଁ ଗୁଡ୍ ୱାର୍ଡ ଶୁଣିବାକୁ ମିଳୁଛି, ଭାଷଣ ଶୁଣିବାକୁ ମିଳୁଛି, କିନ୍ତୁ ବାସ୍ତବିକ ସ୍ଥିତି କ'ଣ କହୁଛି? ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି କି? ତାଙ୍କର ସ୍ୱାଭିମାନ ରକ୍ଷା ହୋଇପାରିଛି କି? ଭୋଟ ବ୍ୟାଙ୍କ ରାଜନୀତିରେ ମହିଳାମାନେ ମୋହରା ସାଜୁଛନ୍ତି କି? ଏ ବାବଦରେ ଆଜି ଆଲୋଚନା କରିବା। ମୋ ସହିତ ରହିବେ ମନସ୍ମିତା ଖୁଣ୍ଟିଆ, ବିଜେପି ନେତ୍ରୀ, ପ୍ରଜ୍ଞା ମହାନ୍ତି, କଂଗ୍ରେସ ନେତ୍ରୀ, ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟିକା। ସମସ୍ତଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଲୋଚନା ମ୍ୟାଡମ୍, ମନସ୍ମିତାଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଜଣେ ମହିଳା, କ'ଣ ଅନୁଭବ କରନ୍ତି ଏବଂ ଆପଣ ବେଶ ସକ୍ରିୟ ଅଛନ୍ତି ରାଜନୀତିରେ, ଆପଣ କ'ଣ ଅନୁଭବ କରନ୍ତି ମହିଳାମାନଙ୍କର ଆମ ରାଜ୍ୟରେ ସ୍ଥିତିକୁ କେମିତି ଦେଖନ୍ତି ଆପଣ? ସର୍ବପ୍ରଥମେ ତ ସମସ୍ତ ମହିଳା ସମସ୍ତଙ୍କୁ ଆଜିର ମହିଳା ଦିବସରେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ନାରୀ ସୌନ୍ଦର୍ଯ୍ୟମୟୀ, ନାରୀ ଚଞ୍ଚଳା, ନାରୀ ହେଉଛି ବୀରଙ୍ଗନା। ନାରୀର ବିଭିନ୍ନ ରୂପ ଆମେ ଦେଖିଛୁ, କିନ୍ତୁ ଯେତେବେଳେ ବିକାଶ ଆଉ ରାଜନୀତିର କଥା ଆସେ, ସେତେବେଳେ ମୋତେ ଲାଗେ କେଉଁଠି ନା କେଉଁଠି ମହିଳାମାନେ ଟିକେ ପଛଘୁଞ୍ଚା ଦିଅନ୍ତି, ଭାବନ୍ତି ରାଷ୍ଟ୍ର ଗଠନ, ସମାଜ ଗଠନରେ ମହିଳାଙ୍କର ସହଭାଗିତା କମ୍। କିନ୍ତୁ ଏବେ ସମୟ ପରିବର୍ତ୍ତନ ହେଲାଣି। ଆଜିର ମହିଳା, ଆଜି ମଧ୍ୟ ମୁଁ ଗୋଟେ ମହିଳା ସମାବେଶକୁ ଯାଇଥିଲି। ଆଜି ମହିଳାମାନଙ୍କର ଭୂମିକା ସମାଜକୁ ନେଇକି, ରାଷ୍ଟ୍ରକୁ ନେଇକି, ଆଉ ବିକାଶ ମୁଦ୍ଦା ଉପରେ ବହୁତ ଆଗରେ ମହିଳାମାନେ ଅଛନ୍ତି। ଆଜି ମହିଳାଙ୍କ ପାଖରେ ଗୁଡ଼ାଏ ପ୍ରଶ୍ନ ଅଛି, ଆଜି ସେ ରାଜ୍ୟ ସରକାରଙ୍କୁ ବି ଗୁଡ଼ାଏ ପ୍ରଶ୍ନ କରୁଛନ୍ତି। ଆପଣ ଦେଖନ୍ତୁ, ରାଜ୍ୟରେ ଆଜି ଆମେ ଯେତେବେଳେ ମହିଳା ଦିବସର ଉତ୍ସାହ ଉତ୍ସବ ଭଳିଆ ପାଳନ କରିବାକୁ ଇଚ୍ଛା କରୁଛୁ, କିନ୍ତୁ ଦୁଃଖ ଲାଗୁଛି ଆଜି ଗୁଡ଼ାଏ ମାଆମାନେ, ନାରୀମାନେ କାନ୍ଦୁଛନ୍ତି, କାରଣ ତାଙ୍କ ପିଲା ତାଙ୍କ କୋଳରେ ଆଉ ନାହାନ୍ତି। ଆଜି ଗୁଡ଼ାଏ ମହିଳାମାନେ କାନ୍ଦୁଛନ୍ତି ଦୁଷ୍କର୍ମର ଶିକାର ହୋଇକି। ରାଜ୍ୟରେ ସ୍ଥିତି କହିବାକୁ ଚାହୁଁଛନ୍ତି ଯେ ମହିଳାମାନେ ଆମ ରାଜ୍ୟରେ ସଶକ୍ତ ହୋଇଛନ୍ତି, ପରିବର୍ତ୍ତନ ଆସିଛି, କିନ୍ତୁ ସୁରକ୍ଷିତ ନୁହନ୍ତି। ମହିଳାମାନେ ତ ପ୍ରଥମରୁ ସଶକ୍ତ, ଆଜି ଯେ ଏ ପରିସ୍ଥିତିରେ ରାଜ୍ୟ ପାଇଁ ସଶକ୍ତ ନୁହଁ, ଇଏ ତ ଆମ ସଂସ୍କୃତିରେ ମହିଳା ମା ଦୁର୍ଗାଙ୍କ ରୂପ ବି ନେଇଛନ୍ତି, ମହିଳା ସବୁବେଳେ ସଶକ୍ତ। କିନ୍ତୁ ବର୍ତ୍ତମାନ ଯେଉଁ ସମାଜର ଦାୟିତ୍ୱ ଅଛି, ଯେଉଁ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ସେ ଦାୟିତ୍ୱ ରାଜ୍ୟ ସରକାର ନେଉନାହାନ୍ତି। ନାଇଁ, କିନ୍ତୁ ବିଗତ ଦିନମାନଙ୍କରେ ମୁଖ୍ୟ ସ୍ରୋତରେ ମହିଳାମାନେ ସାମିଲ ହେବା, ରାଜନୀତିରେ ସକ୍ରିୟ ରହିବା, ଆଗକୁ ଆସିବା, ନିଜ ଅଧିକାର ପାଇଁ ଲଢ଼େଇ କରିବା, ମହିଳାର ଭୂମିକା ଆପଣ ପୂର୍ବ ଦିଗମାନଙ୍କରେ ବା ପୂର୍ବ ଦିନମାନଙ୍କରେ କେମିତି ଦେଖୁଥିଲେ, ଏବଂ ବର୍ତ୍ତମାନ ସମୟରେ ଆମ ରାଜ୍ୟରେ ମହିଳାମାନେ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, ଏ କଥା ଆପଣ ଦେଖୁଛନ୍ତି କି? ନାଇଁ, ଆଜି ତ ଏଇଟା ତ ବହୁତ ବଡ଼ ଖୁସିର ବିଷୟ। ଆଜି ମହିଳାଟେ ଲଢୁଛି, ନିଜର ଅଧିକାର ପାଇଁ ରାଜରାସ୍ତାକୁ ବାହାରୁଛି, ମହିଳାଟେ ଆଜି ପ୍ରଶ୍ନ କରିବା ପାଇଁ ସାହସ କରୁଛି। ଆପଣ ସୁଲଗ୍ନା ଦେଖନ୍ତୁ, ଆଜି ଆମ ରାଜ୍ୟର ସ୍ଥିତି କହିବି, 13 ଜଣ ଶିଶୁ ପ୍ରତ୍ୟେକ ଦିନ କିଡ଼ନାପ୍ ହେଉଛନ୍ତି। ଆଜି ରାଜ୍ୟରେ 27,000 ଶିଶୁ ନିଖୋଜ ଅଛନ୍ତି, 7 ଜଣ ମହିଳାମାନଙ୍କୁ ଦୁଷ୍କର୍ମର ଶିକାର ହେଉଛନ୍ତି ବା ମହିଳା ନିର୍ଯାତନାର ଶିକାର ହେଉଛନ୍ତି ପ୍ରତ୍ୟେକ ଦିନ 7 ଜଣ ମହିଳା। ଏ ସ୍ଥିତି ରାଜ୍ୟରେ ଅଛି। ଯେଉଁ ମହିଳା ସୁରକ୍ଷା ଆଉ ସ୍ୱାଭିମାନକୁ ନେଇକି ଓଡ଼ିଶାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ୟାକୁ ନେଇକି ଆଜି ଆମେ ସ୍ୱର ଉଠାଉଛୁ। ଆଜି ଯେଉଁ ଗରିବ ଲୋକଙ୍କ ଅଧିକାର କଥା କହୁଛନ୍ତି, ଆପଣ ଦେଖୁଥିବେ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ମାଆମାନଙ୍କ କହିଲେ, ମାଆଙ୍କ ଆଖିର ଲୁହ ଆମେ ପୋଛିଛୁ, ମାଆଙ୍କ ପାଇଁ ଅମକ କଲୁ, ସମକ କଲୁ, ଆଜି ପାଣି ପହଞ୍ଚାଇଲୁ, ବିଦ୍ୟୁତ, କିନ୍ତୁ ରିଆଲିଟି କିଛି ଅଲଗା, ବାସ୍ତବ ଚିତ୍ର ଗାଁରେ ଆଜି ଅଲଗା ଅଛି। ସେ ପ୍ରଶ୍ନ ଆଜି ମହିଳାମାନେ ସବୁବେଳେ, ରାଜ୍ୟ ସରକାର ଭାବନ୍ତି ମହିଳାମାନେ ଗୋଟେ ଭୋଟର ମାଧ୍ୟମ, ଗୋଟେ ଭୋଟର ମେସିନ୍, କିନ୍ତୁ ଆଜି ଆମର ଡି ପୁରନ୍ଦେଶ୍ୱରୀ ମାନ୍ୟବର, ଆମର ପ୍ରଭାରୀ ଓଡ଼ିଶା ପ୍ରଦେଶର ବିଜେପିର, ଆଜି ସେ ମଧ୍ୟ ଆଜି ସେ ଉଦ୍ବୋଧନ ଦେଇଛନ୍ତି, ମହିଳାମାନଙ୍କୁ ବିଜୁ ଜନତା ଦଳ କେବଳ ଭୋଟରେ ଜିତିବା ପାଇଁ ବ୍ୟବହାର କରିଛି, ଆଉ ଭୋଟରେ ମାଧ୍ୟମ କେବଳ ବନେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇଛି। ମୁଁ ଆସିବି ମ୍ୟାଡ଼ାମ ଆପଣଙ୍କ ପାଖକୁ, ମ୍ୟାଡ଼ାମ ପ୍ରଜ୍ଞା ମହାନ୍ତି କଂଗ୍ରେସ ନେତ୍ରୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଜନୈତିକ ଦିଗରୁ ନୁହଁ ବା ରାଜନୈତିକ ଦୃଷ୍ଟିକୋଣରୁ ନୁହଁ, ଜଣେ ନାରୀ ହିସାବରେ ଆପଣଙ୍କଠୁ ଅନେଷ୍ଟଲି ଆନ୍ସର ଚାହିଁବି। ଆଜି ଦିନରେ ଆପଣ ରାଜ୍ୟରେ ମହିଳାର ସ୍ଥିତିକୁ କେମିତି ଦେଖୁଛନ୍ତି? ପୂର୍ବରୁ ନିଜ ଅଧିକାର ପାଇଁ ଲଢ଼େଇ କରିବାର ସାହସ ଥିଲା ନା ବର୍ତ୍ତମାନ ରହିଛି, ଏବଂ ବିକାଶ ସୁରକ୍ଷା ଦିଗରେ ନାରୀଟିର ଭୂମିକାକୁ ଏବଂ ଗ୍ରହଣୀୟତାକୁ ଆପଣ କେମିତି ଦେଖୁଛନ୍ତି ଆମ ସମାଜରେ? ପ୍ରଥମେ ତ ଆଜି ବିଶ୍ୱ ମହିଳା ଦିବସରେ ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ମା ମାଉସୀ ଭଉଣୀମାନଙ୍କୁ ମୋର ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ବାସ୍ତବ ଚିତ୍ର ଯଦି ଆଜିକା ଚିତ୍ର ଆଉ ବିଗତ ଦିନ ଚିତ୍ରକୁ ଯିବା, ମୁଁ ବହୁତ ଗର୍ବର ସହିତ କହିବି ଯେ କଂଗ୍ରେସ ଗୋଟେ ଓଡ଼ିଶାକୁ ପ୍ରଥମ ମୁଖ୍ୟମନ୍ତ୍ରୀ ଦେଇଥିଲା ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ,
ଇନ୍ଦିରା ଗାନ୍ଧୀଙ୍କୁ ଦେଇଥିଲା। ତେଣୁ ମହିଳାକୁ 33% ଭୋଟରେ ସାମିଲ କରିବା ପାଇଁ ରାଜନୈତିକ କ୍ଷେତ୍ରରେ ସେତେବେଳେ ୟୁପିଏ ସରକାର ବେଳେ ଗୋଟେ ସକାରାତ୍ମକ ଭୂମିକା ନିଆଯାଇଥିଲା। ସେଥିପାଇଁ କଂଗ୍ରେସ ନିଶ୍ଚିତ ଭାବରେ ଦୁଇପାଦ ଆଗରେ ଅଛି। ସବୁ ରାଜନୈତିକ ଦୃଷ୍ଟିରୁ କଂଗ୍ରେସ ନିଶ୍ଚୟ ଦୁଇପାଦ ଆଗରେ ଥିଲା, ଆଜି ବି ରହିଛି। କିନ୍ତୁ ଦେଖନ୍ତୁ, ସେ ବିଗତ ଦିନର ନନ୍ଦିନୀ ଶତପଥୀ ଇନ୍ଦିରା ଗାନ୍ଧୀଙ୍କୁ ଯଦି ଆଜି ଆମେ ତୁଳନା କରିବା, ମୁଁ ଭାବେ ଆଜି ସେ ଜାଗା ବୋଧେ ଗୋଟେ ଅପୂରଣୀୟ ହେଇ ରହିଛି। ମ୍ୟାଡମ୍, ଗୋଟିଏ କଥା, ଆଜିକା ଦିନର ଯଦି ଆମେ 3-4 ଜଣ ସଫଳ ମହିଳାଙ୍କୁ ଧରିଦେଇ ଆମେ ଯଦି ଅନୁଭବ କରିବା ଯେ ଆମ ସମାଜରେ ପରିବର୍ତ୍ତନ ଆସିଯାଇଛି, ସମସ୍ତେ ସଶକ୍ତ ହୋଇଯାଇଛନ୍ତି, ସମସ୍ତେ ତ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ହଉନାହାନ୍ତି ନା, ଆପଣ କୁହନ୍ତୁ ସେ ସମୟରେ ମଧ୍ୟ ଦୁଷ୍କର୍ମ ହେଉଥିଲା, ସେ ସମୟରେ ମଧ୍ୟ ଅତ୍ୟାଚାର ରହିଥିଲା, ବର୍ତ୍ତମାନ ସମୟରେ ମଧ୍ୟ ଅତ୍ୟାଚାର ରହିଛି। ଆମେ କିଛିଟା ଦୃଶ୍ୟକୁ ଦେଖିକି ପୁରା ରାଜ୍ୟ ପରିବର୍ତ୍ତନ ହୋଇଯାଇଛି, ପୁରା ରାଜ୍ୟର ନାରୀମାନେ ସଶକ୍ତ ହୋଇଯାଇଛନ୍ତି, ତେବେ କାହିଁକି ଏମିତି ଗୋଟେ ପରେ ଗୋଟେ ଘଟଣା ରାଜ୍ୟରେ ଘଟୁଛି? ପରି ମାମଲା, ଝରାଫୁଲ ମାମଲା, ପିହୁ ମାମଲା, ଯୋଉଠି ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ କହିବି, ଆଜି ଆପଣଙ୍କର ଯୋଉ ବିଷୟବସ୍ତୁ ଅଛି ପତିଆରା ପାଇଁ ଲଢ଼େଇ, ଇଏ ଗୋଟେ ତାର ମୂଳ ଦୁଆ, ଇଏ ଗୋଟେ ତାର ମୂଳ ପଏଣ୍ଟ। ଆଜି ପତିଆରା ପାଇଁ ଲଢ଼େଇ ଚାଲିଛି, ଏଠି ନାରୀ ସୁରକ୍ଷା ପାଇଁ ଲଢ଼େଇ ଚାଲିନି କି ନାରୀକୁ ଗୋଟେ ସମ୍ମାନ ଦେବା ପାଇଁ ଲଢ଼େଇ ଚାଲିନି। ଯଦି ନାରୀ ସମ୍ମାନ ଦିଆଯାଉଥାନ୍ତା, ଆଜି ଓଡ଼ିଶାରେ ମହିଳାମାନେ ବିକଳରେ ଚିତ୍କାର କରୁନଥାନ୍ତେ, ମାଆମାନେ ଆସେମ୍ବଲି ଆଗରେ ଆସିକି ଆତ୍ମଦାହ କରୁନଥାନ୍ତେ, ମାଆମାନେ ତାଙ୍କର ପିଲାଟା ପାଇଁ ବିକଳ ହେଉନଥାନ୍ତେ। ପ୍ରତି ସେକେଣ୍ଡରେ ନାରୀ ଧର୍ଷଣ, ମହିଳା ଶିଶୁ ଝିଅଟେ ଧର୍ଷଣ ହେଉନଥାନ୍ତା। ଘରୁ କବାଟ ଖୋଲିଲେ ଆମେ ଶହ ଶହ ଦେଖୁଛୁ ପିଉ ପରି କେସ୍ ଭଳିଆ ଘଟଣା ଘଟୁଛି। ଏଠି ସବୁ ଭାବନ୍ତୁ ଯୋଉ ଭାବରେ ଗୋଟେ ବଳତ୍କାର ବଳୟ ଭିତରେ ଓଡ଼ିଶା ଚାଲିଛି, ଓଡ଼ିଶାକୁ ଆମେ କହିବୁ ନିଶ୍ଚିତ ଗୋଟେ ବଳତ୍କାର ବଳୟ ଭିତରେ ଓଡ଼ିଶା ଚାଲିଛି। ଏଭଳି ପରିସ୍ଥିତିରେ ଆମେ କହିପାରିବୁ କି କେବେ ନାରୀ ସୁରକ୍ଷା ବୋଲି? ଦୃଢ ଭାବରେ କହିବୁ ନାରୀ କେବେ ବି ସୁରକ୍ଷିତ ଭାବରେ ନାହିଁ। କିନ୍ତୁ ପ୍ରତିଯୋଗିତା ଭିତରେ ଯେତେବେଳେ 3 ପ୍ରମୁଖ ରାଜନୈତିକ ଦଳ କଥା ରାଜ୍ୟରେ ସାମ୍ନାକୁ ଆସେ, ସମସ୍ତେ ଏଇ ଶ୍ରେୟ ନିଅନ୍ତି ଯେ ଆମେ ମହିଳାଙ୍କ ପାଇଁ କାମ କରିଛୁ। ବାସ୍ତବିକ ଭାବରେ ମହିଳାଙ୍କ ପ୍ରତି ଆନ୍ତରିକତା କାହାର ରହିଛି ଏବଂ ମହିଳା କେତେ ପ୍ରତିଶତ ଆଗ ଅପେକ୍ଷା ଏବେ ବିକଶିତ ହୋଇଛନ୍ତି? ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସ୍ୱାବଲମ୍ବୀ ହେବା କ୍ଷେତ୍ରରେ କୁହନ୍ତୁ, ଆର ହିସାବ କରୁଛି କିଏ? ଦେଖନ୍ତୁ, ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବେ, ଦାନ ମାଝି ଭଳିଆ ଲୋକଟା ଆଜି ତା ସ୍ତ୍ରୀଟେ ମରିଗଲା ପରେ ବହିକି ଆଣିନଥାନ୍ତା, ଆମ୍ବୁଲାନ୍ସଟେ ପହଞ୍ଚି ପାରିନଥାନ୍ତା, ଆଜି ଶିଶୁଟେ ଯେତେବେଳେ ଗାଁ ଗହଳିରେ ପହଞ୍ଚି ପାରୁନି, ପ୍ରସବ ବେଦନାରେ ଛଟପଟ ହେଇକି ମରୁଛି, ଲାଞ୍ଜିଗଡ଼ଠୁ ଆରମ୍ଭ କରି ଫୁଲବାଣୀ ପର୍ଯ୍ୟନ୍ତ କୁହନ୍ତୁ, ମାଆଟେ ଯାଉଛି ହାଣ୍ଡି ମାଠିଆ କାକେଇକି ପ୍ରସବ ଚିତ୍କାର ଭିତରେ ବି ପାଣି ଆଣିବାକୁ ଯାଉଛି, ତାହେଲେ ଭାବନ୍ତୁ ଏସବୁ ଦୃଷ୍ଟିକୁ ଯଦି ଆମେ ଆଖି ଆଗରେ ନେବା ତାହେଲେ ହ୍ୟାଲୋ। ନିଶ୍ଚୟ ମ୍ୟାଡମ୍, ମୁଁ ଆସିବି ଆପଣଙ୍କ ପାଖକୁ। ମ୍ୟାଡମ୍, ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟକ, ଫୋନ୍ଲାଇନ୍ରେ ମୋ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡମ୍, କିଭଳି ଦେଖୁଛନ୍ତି ଆପଣ ଆଜି ଦିନରେ ମହିଳା ରାଜ୍ୟରେ କେତେ ସୁରକ୍ଷିତ? ଏବଂ ଆଜି ତ ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ବହୁତ ଭଲ ଭଲ କଥା କହିଛନ୍ତି, 7ଟି ସେବାର ଶୁଭାରମ୍ଭ କରିଛନ୍ତି, କିନ୍ତୁ ବାସ୍ତବିକ ଭାବରେ ମୁଁ ଗୋଟିଏ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ମହିଳାମାନଙ୍କ ପ୍ରତି ଅପରାଧିକ ମାମଲାରେ ଦଣ୍ଡବିଧାନର ହାର 23.7 ପୁରା ଦେଶରେ, କେବଳ ରାଜ୍ୟରେ ଏହା ହେଉଛି 10%। ଇଏ ଆମ ମହିଳା ସଶକ୍ତିକରଣ ଏବଂ ସୁରକ୍ଷା। ମ୍ୟାଡମ୍ ସିପ୍ରା ମଲ୍ଲିକ, ଓକେ, ଚେଷ୍ଟା କରୁଛୁ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକଙ୍କ ସହିତ ଯୋଡ଼ି ହେବା ପାଇଁ। ଆସିବେ ମନସ୍ମିତା ମ୍ୟାଡମ୍ଙ୍କ ପାଖକୁ। ମ୍ୟାଡମ୍, ଯେଉଁ କଥା ମୁଁ କହୁଥିଲି, ପୁରା ରାଜ୍ୟରେ ଦଣ୍ଡବିଧାନର ହାର ଯଦି 23.7 ରହୁଛି ମହିଳାଙ୍କ କ୍ଷେତ୍ରରେ, ଆମ ରାଜ୍ୟରେ 10% ରହୁଛି ମହିଳାଙ୍କ ପ୍ରତି ଇଏ ଆନ୍ତରିକତା? ଇଏ ମହିଳାଙ୍କ ପାଇଁ ସୁରକ୍ଷାର ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ଇଏ ତାର ବାସ୍ତବିକତା ବା ତାର ପ୍ରତିଫଳନ? ମୁଁ 2ଟି କଥା କହିବି। ପ୍ରଥମ କଥା ହେଉଛି, ଆଜି ବି ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି ମହିଳା ଦିବସରେ। ପ୍ରଥମ ପ୍ରଶ୍ନ ମୁଁ କରିବି ଯେ 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଦିଗରେ କ'ଣ କରିଥିଲେ, ପ୍ରଥମେ ତ ତା ହିସାବ ଦିଅନ୍ତୁ। ଆଉ ଆଜି କାହିଁକି ଅଣ୍ଟା ଭିଡ଼ିଛନ୍ତି ମହିଳା ସଶକ୍ତିକରଣ ଆଉ ମାଆମାନଙ୍କର କଥା କହୁଛନ୍ତି, କେମିତି କହୁଛନ୍ତି? ଆଗେ ତ 21 ବର୍ଷର ହିସାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ କଥା ହେଉଛି, ଆଜି ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳାଟେ ଗୋଟେ ଖଟରେ ବୁହା ହେଉଛି, ଦାଣ୍ଡରେ ଘାଟରେ ପ୍ରସବ କରୁଛି,
ତାର ସ୍ୱାସ୍ଥ୍ୟ ସେବା ଜିରୋ କହିଲେ ଗଲା। ମାଷ୍ଟର କ୍ୟାଣ୍ଟିନ୍ ପାଖକୁ ଯାଆନ୍ତୁ, ଶହ ଶହ ସଂଖ୍ୟାରେ ଝିଅମାନେ ବିଧାନସଭା ହେଲା ବେଳକୁ ମାଆ ଭଉଣୀମାନେ ଝିଅମାନେ ଜଗିକି ଆନ୍ଦୋଳନ ନିଜ ଅଧିକାର ପାଇଁ କରୁଛନ୍ତି। ସେମାନେ ଶିକ୍ଷକ ଶିକ୍ଷୟତ୍ରୀ ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନେ ବାହାରେ ବସୁଛନ୍ତି, ସେତେବେଳେ ଇଏ ସରକାର ଦେଖୁନି। ଆଜି ଗାଁ ଗହଳିରେ ପାଣି ପାଇଁ ଗରା ଧରିକି ମହିଳାମାନେ ରାସ୍ତା ରୋକ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କଥା କହୁଛନ୍ତି। ତା ପ୍ରତିବଦଳରେ ଆଜି ଦେଖନ୍ତୁ, ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଥାଇ ଆଜି ଓଡ଼ିଶାରେ ରାଜ୍ୟକୁ ଆଜି 70 ଲକ୍ଷ ଶୌଚାଳୟ ଓଡ଼ିଶାବାସୀଙ୍କୁ ଦେଇଛନ୍ତି, 45 ଲକ୍ଷ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଓଡ଼ିଶାରେ ମାଆମାନଙ୍କ ପାଇଁ ଦେଇଛନ୍ତି, 20 ଲକ୍ଷ ପକ୍କା ଘର ସେ ପ୍ରଧାନମନ୍ତ୍ରୀ ଆବାସରେ ସିଏ ବି ମା ମାନଙ୍କ ନାଁରେ, ଆଜି ରାସନ କାର୍ଡଟେ ବି ମା ମାନଙ୍କ ନାଁରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଉ ଗୋଟେ କଥା ଖାଲି କହୁଛି, ସୁକନ୍ୟା ସମୃଦ୍ଧି ଯୋଜନା, ଯେତେବେଳେ ଝିଅଟା ଜନ୍ମ ହେଲେ ତାକୁ ଭାର ବୋଲି ମାନନ୍ତି ପରିବାର, ଆଜି 9,50,000 ସୁକନ୍ୟା ସମୃଦ୍ଧିରେ ଖାତା ଓଡ଼ିଶା ଭଳିଆ ରାଜ୍ୟରେ ଖୋଲିଛନ୍ତି ଭଉଣୀମାନେ। ତ ଦେଖନ୍ତୁ ଉପଲବ୍ଧି, ଭାରତୀୟ ଜନତା ପାର୍ଟି ସବୁବେଳେ ମାଆଙ୍କ ସ୍ୱାଭିମାନ ସମ୍ମାନ ଚାହେଁ। ମ୍ୟାଡମ୍, ମୁଁ ଏଇଠି ଗୋଟିଏ କଥା କହିବି, ଆପଣ ଗ୍ୟାରେଣ୍ଟିର ସହିତ କହିପାରିବେ କି ଯେଉଁ ଯେଉଁ ଜାଗାରେ ବିଜେପି ଶାସନ କରୁଛି ସେ ଜାଗାରେ ମହିଳା ଦୁଷ୍କର୍ମ ହେଉନାହିଁ ବୋଲି, ଏବଂ ସେ ଜାଗାରେ ମହିଳାମାନେ ସୁରକ୍ଷିତ ଅଛନ୍ତି ବୋଲି? ମହିଳା ସୁରକ୍ଷା ଏକ ରାଜନୈତିକ ପ୍ରସଙ୍ଗ ନୁହଁ, ବିଜେପି, କଂଗ୍ରେସ, ବିଜେଡି, ଯେକୌଣସି ଆପଣ ରାଜନୈତିକ ଦଳ କଥା କୁହନ୍ତୁ, ସମସ୍ତେ ଷ୍ଟାଣ୍ଡ ନେଉଛନ୍ତି ଯେ ଆମେ ମହିଳାଙ୍କ ପାଇଁ କାମ କରୁଛୁ, ଏବଂ ନିହାତି ଭାବରେ ମୋଦି ସରକାର ବା ବିଜେପି ମହିଳାଙ୍କ ପାଇଁ କାମ କରିଥାଇ ପାରେ, କିନ୍ତୁ ଅନେକ ରାଜ୍ୟ ଏମିତି ବି ଅଛି, ଆପଣ ଉତ୍ତରପ୍ରଦେଶର କଥା କୁହନ୍ତୁ, ଯେଉଁଠି ଅନେକ ଘଟଣା ସାମ୍ନାକୁ ଆସୁଛି ମହିଳା ସୁରକ୍ଷାକୁ ନେଇକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣ ଠିକ କଥା କହିଛନ୍ତି, ଦୁଷ୍କର୍ମ କଥା ମୁଁ ତ କହିବି ଯେ ଭାରତୀୟ ଜନତା ପାର୍ଟି ଯେଉଁଠି ସରକାରରେ ଅଛି ରାଜ୍ୟରେ ପ୍ରଶ୍ନ ସେଇଠି ନୁହଁ, କେଉଁ ରାଜ୍ୟରେ କେତେ ଦୁଷ୍କର୍ମ ହେଉଛି, ଓଡ଼ିଶାରେ ଦୁଷ୍କର୍ମ ହେଉଛି ଗୋଟେ ସାମାଜିକ ବ୍ୟାଧି, ଏଇଟା ସମାଜରେ ଯେଉଁ ମାନସିକତା ଅଛି ସେଇଟା ପରିବର୍ତ୍ତନ ହେଲେ ଏଇଟା ବନ୍ଦ ହେବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଘଟଣାଟା ଘଟୁଛି କେଉଁ ସରକାର ଦୋଷୀକୁ ଆଗେ ନ୍ୟାୟ ଦେଉଛି? ଆପଣ ଗୋଟିଏ ଉଦାହରଣ ଆପଣ ଦେଖନ୍ତୁ, ନିର୍ଭୟା ହତ୍ୟାକାଣ୍ଡରେ ଦୋଷୀ ଧରା ପଡ଼ିଲେ ଆଉ ତାଙ୍କୁ ଫାଶୀ ଦଣ୍ଡ ହେଲା, କିନ୍ତୁ ଆପଣଙ୍କର ଓଡ଼ିଶାରେ ଗୋଟେ ଅଞ୍ଜନା ମିଶ୍ର କେସ୍ ନିଅନ୍ତୁ, ଅଞ୍ଜନା ମିଶ୍ର ପାଇଁ କଂଗ୍ରେସ ସରକାର କ୍ଷମତାଚ୍ୟୁତ ହେଲା, କଂଗ୍ରେସକୁ ଲୋକ ବହିଷ୍କାର କଲେ, ତାପରେ ବିଜୁ ଜନତା ଦଳ ସରକାରକୁ ଆସିଲା, କିନ୍ତୁ 21 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ଅଞ୍ଜନା ମିଶ୍ରକୁ ନ୍ୟାୟ ଠିକ୍ ଭାବରେ ମିଳିପାରିଲାନି, ଆଉ 21 ବର୍ଷ ପରେ ତାର ଦୋଷୀକି ଗୋଟେ ଆରେଷ୍ଟ କରାହେଉଛି, ଆଗରୁ ଆରେଷ୍ଟ କରାହେଇଥିଲା ଏବେ, କିନ୍ତୁ ଗୋଟେ ନିର୍ଣ୍ଣାୟକ ଗୋଟେ ଯେଉଁ ଅଞ୍ଜନା ମିଶ୍ରଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ନିର୍ଣ୍ଣାୟକ ନ୍ୟାୟ ରାଜ୍ୟ ସରକାର ଦେଇପାରିଲେନି। ଏଠି ପ୍ରଶ୍ନ ଆସିଛି, ସରକାର ନ୍ୟାୟ କେତେ ମାତ୍ରାରେ ଦେଉଛନ୍ତି, କେତେ ଅପରାଧୀକି ଧରୁଛନ୍ତି, କେତେ ଦଣ୍ଡବିଧାନ କରାହେଉଛି, ସେଇଟା ହେଉଛି ଓଡ଼ିଶାବାସୀରେ ଓଡ଼ିଶାବାସୀଙ୍କର ମାଆମାନଙ୍କର ପ୍ରଶ୍ନ ଆଜି ନବୀନ ବାବୁଙ୍କ ପାଇଁ। ନିଶ୍ଚୟ ମ୍ୟାଡମ୍, ପ୍ରଜ୍ଞା ମହାନ୍ତିଙ୍କ ପାଖକୁ ଆସିବାକୁ ଚାହିଁବି, ଇଏ ରାଜନୈତିକ ବୟାନବାଜିରୁ, ରାଜନୈତିକ ଆରୋପ ପ୍ରତ୍ୟାରୋପରୁ ଉର୍ଦ୍ଧ୍ୱରେ ଉଠିକି ଯଦି ଆମେ ମହିଳାଙ୍କ ସୁରକ୍ଷା କଥା ଚିନ୍ତା କରିବା, ଏବେ ବି ମହିଳା ସୁରକ୍ଷିତ ନୁହନ୍ତି। ମହିଳା ଅନେକ ସମୟରେ ନିଜ ଅଧିକାର ପାଇଁ ମୁହଁ ଫିଟେଇଲେଣି, ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି, ଶିକ୍ଷିତ ହେଲେଣି, ଏବଂ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ମଧ୍ୟ ସେମାନେ ଅନେକ ସମୟରେ ଚେଷ୍ଟା ଜାରି ରଖିଛନ୍ତି, କିଛି ଜାଗାରେ ପାଉଛନ୍ତି, କିଛି ଜାଗାରେ ପାଉନାହାନ୍ତି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ରାଜନୀତିରେ ମହିଳାମାନେ ଘୋଷରା ହେଇକି ଆସୁଛନ୍ତି ନା ନାହିଁ, ଯେତେବେଳେ ୱିମେନ୍ କାର୍ଡ ପ୍ଲେ କରାଯାଉଛି? ମୁଁ ଏଠି ଦୁଇଟି କଥା ଆପଣଙ୍କ ମାଧ୍ୟମରେ ରଖିବାକୁ ଚାହୁଁଛି। ଯେତେବେଳେ କହିଲେ କେନ୍ଦ୍ର ସରକାର କଥା, ରାଜ୍ୟ ସରକାର କଥା ଆସୁଛି, ଆରେ କେନ୍ଦ୍ର ସରକାର ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ୟୁପିରେ ରହୁଛି, ରହିଛି ବିଜେପି ସରକାର, ସେଠି ହାଥରସ କେସ୍ଠୁ ଆରମ୍ଭ କରି ସେଠି ତ ଧର୍ଷଣରେ ବର୍ତ୍ତମାନ ଚାଲିଛି, ୟୁପିଏ ଗୋଟେ ପ୍ରଦେଶ, ସେଠି ଧର୍ଷଣରେ ବହୁତ ଆଗରେ ରହିଛି ଓଡ଼ିଶା, ଯେଉଁଭଳି ଭାବରେ ୟୁପି ସେଇଭଳି ଭାବରେ ଧର୍ଷଣର ଦୁଇ ଜଣ ଯାକ ପ୍ରତିଯୋଗିତାରେ ପାରାଲାଲ ହେଇକି ଚାଲିଛନ୍ତି। ତେଣୁ ଆମେ ଯେ ଶାସନ ଦଳ ଉପରକୁ ଯେତେ ଆକ୍ଷେପ ନ କରିକି ଆମେ କହିବୁ ଯେ ଦଳଗତ ଉର୍ଦ୍ଧ୍ୱରେ ଯଦି ମହିଳାମାନେ ଯେ ପର୍ଯ୍ୟନ୍ତ ନିଜର ମାନସିକତାର ପରିବର୍ତ୍ତନ ନ ଆଣିବେ, ଦେଖନ୍ତୁ ବର୍ତ୍ତମାନ ଆମେ କହୁଛୁ ଯେ ଉପରେ ବହୁତ ଉପରକୁ ମହିଳାମାନେ ଗଲେନି, ବାସ୍ତବରେ ଯଦି ମହିଳାମାନେ ଉପରକୁ ଯାଇଛନ୍ତି ତାହେଲେ ଗାଁ ଗହଳିରେ ବର୍ତ୍ତମାନ ପର୍ଯ୍ୟନ୍ତ 5G କାହିଁକି କାମ କରୁନାହିଁ? ଗୋଟେ ମହିଳାଟେ ଆପଣ କୁହନ୍ତୁ ପୋଲିସ ଆଗରକୁ ଯାଇକି ତା ମନ୍ତବ୍ୟକୁ ଠିକ ଭାବରେ ରଖିପାରୁଛି କି? ସେ ରାସ୍ତାରୁ ବାହାରିକି ଯାଇକି ତାର ସ୍ୱାଧୀନତାକୁ ରକ୍ଷା କରିପାରୁଛି କି? ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଠିକ ଭାବରେ ଯଦି ପହଞ୍ଚିଥାନ୍ତା ତାହେଲେ ଆଜି ଯେଉଁ ଛୋଟ ଛୋଟ ଝିଅମାନେ ସ୍କୁଲରୁ ଡ୍ରପ୍ ଆଉଟ୍ କାହିଁକି ହେଉଛନ୍ତି?
କଂଗ୍ରେସ ରାଜନୀତି କରିଛି ବା ଯୋଉ ଜାଗାରେ କଂଗ୍ରେସ ସରକାର ରଖିଛି, ପୂର୍ବରୁ ଆପଣ ଓଡ଼ିଶାରେ ମଧ୍ୟ କୁହନ୍ତୁ ସେତେବେଳେ କଣ ମହିଳାମାନେ ସୁରକ୍ଷିତ ଥିଲେ, ସେତେବେଳେ କଣ ନ୍ୟାୟ ୱିଦିନ ଅ ସେକେଣ୍ଡ ମିଳିଯାଉଥିଲା, ଏବଂ ସେତେବେଳେ କଣ ସେମାନଙ୍କୁ ନ୍ୟାୟ ଭିକ୍ଷା କରିବା ପାଇଁ ଆକୁଳ ନିବେଦନ କରିବାକୁ ପଡୁନଥିଲା। ମୋଟାମୋଟି କହିବାକୁ ଗଲେ ଇଏ ପତିଆରାର ଉର୍ଦ୍ଧକୁ ଉଠିବାକୁ ପଡିବ। ସମସ୍ତ ରାଜନୈତିକ ଦଳ ଇଏ କାନ୍ଧରେ ଦାୟିତ୍ୱ ନେବା ଦରକାର ଯେ ମହିଳାଙ୍କର ଦାୟିତ୍ୱ ଆମର ଦାୟିତ୍ୱ, ଏବଂ ଭୋଟ ପାଇଁ ୱିମେନ୍ କାର୍ଡ ପ୍ଲେ କରିବା, କୋଉ ଜାଗାରେ ଭୋଟ ବ୍ୟାଙ୍କ ମଜବୁତ ରହିବ, ମହିଳାଙ୍କୁ ମୋହରା କରିବା, ଇଏ କୌଣସି ରାଜନୈତିକ ଦଳର କାମ ହେବା କଥା ନୁହଁ। ଦେଖନ୍ତୁ, ଆପଣଙ୍କ କଥା ନିଶ୍ଚିତ ଭାବରେ ଗୋଟେ ଗ୍ରହଣଯୋଗ୍ୟ, କିନ୍ତୁ ମହିଳାଙ୍କୁ ଆମେ ଖାଲି ଭୋଟ ବ୍ୟାଙ୍କିଂ ନ କରିକି ଯଦି ମହିଳାଙ୍କୁ ଆମେ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବା, ପ୍ରକୃତରେ ତାଙ୍କ ପ୍ରାଧାନ୍ୟକୁ ଯଦି ଆମେ ଆଣିକି ଉପର ସ୍ତରରେ ପହଞ୍ଚାଇ ପାରିବା, ଗୋଟେ ମହିଳାର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ଯଦି କେନ୍ଦ୍ର ହଉ ରାଜ୍ୟ ହଉ ବର୍ତ୍ତମାନ ଉଭୟ ଦଳ ଯେତେବେଳେ ଶାସନରେ ଅଛନ୍ତି, ସେମାନେ ଯଦି ବାସ୍ତବରେ କହୁଛନ୍ତି, ଜଣେ କହୁଛି ବେଟି ବଚାଓ ବେଟି ପଢ଼ାଓ, ଜଣେ କହୁଛି ମାଆକୁ ସମ୍ମାନ ଗାଁକୁ ସମ୍ମାନ, ଏଇ ଯୋଉ ନାରା ଗୁଡିକ ବାସ୍ତବରେ ଦଉଛନ୍ତି, ତାଙ୍କ ସ୍ଲୋଗାନ ଯଦି ବାସ୍ତବରେ ପ୍ରତିଫଳିତ କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଆଜି ଏଇଭଳି ପରିସ୍ଥିତିରେ ନଥାନ୍ତା। ଓଡ଼ିଶା ଆଜି ବହୁତ ବିକଶିତ ରାଜ୍ୟ ଭଳିଆ ରାଜ୍ୟ ଥାନ୍ତା। ଯଦି ପ୍ରକୃତରେ ବିକଶିତ ରାଜ୍ୟ, ଆପଣ କୁହନ୍ତୁ ଟିଭି ମାଧ୍ୟମରେ ଯୋଉମାନେ ଆମରି ଭଳି କିଛି ମହିଳା ବସୁଛନ୍ତି, ସୋ କଲ୍ ମହିଳାମାନେ ଆମେମାନେ ସବୁ ଯୋଉମାନେ ଗୋଟେ ବନ୍ଦ କମ୍ରା ଭିତରେ ବସି ଡିସ୍କସନ୍ କରୁଛୁ, ସେଇମାନେ ଆମେ କେବଳ ମୁହଁ ଖୋଲିବାର ଶକ୍ତି ଅଛି। ଗାଁରେ ଆପଣ ଯାଆନ୍ତୁ, ଆଜି ପର୍ଯ୍ୟନ୍ତ ମୁହଁ ଖୋଲିବାର ଶକ୍ତି ତାଙ୍କ ପାଖରେ ନାହିଁ, ବାକ୍ ଶକ୍ତି ନାହିଁ, କାହିଁକି ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଖରେ ପହଞ୍ଚି ପାରିନି, ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ପହଞ୍ଚି ପାରିନି। ଆମେ ଯୋଉ ଡିନ୍ଡିମ ପିଟୁଛୁ ଯେ ଆମେ ସ୍ୱାସ୍ଥ୍ୟ ଯୋଗେଇଛୁ, ସବୁ ପ୍ରକାର ପାଠର ଯୋଗେଇଛୁ, ଆୱାରନେସ୍ କରିଛୁ, ଏସବୁ ଗୋଟେ ଡିନ୍ଡିମ ପତିଆରାର ଲଢେଇ, ତା ଛଡ଼ା ଆଉ କିଛି ନୁହେଁ। ବ୍ୟକ୍ତିଗତ ଉର୍ଦ୍ଧକୁ ଯାଇକି ଯୋଉଦିନ ମହିଳାମାନେ କହିବେ, ଯୋଉ ଦଳରେ ଥାନ୍ତୁ ନା କାହିଁକି, ଆମେ ନିର୍ଭୟରେ ଯୋଉଦିନ କହିବା ନା ଆପଣ କଂଗ୍ରେସର ଭୂମିକାକୁ କେମିତି ଦେଖନ୍ତି, କଂଗ୍ରେସ କଣ ନିରପେକ୍ଷ, ଏବଂ କଂଗ୍ରେସ ଯେତେବେଳେ ଓଡ଼ିଶାରେ ସରକାରରେ ରହିଥିଲା ମହିଳାଙ୍କ ପାଇଁ କେତେ କାମ କରିଥିଲା, ଏ ପ୍ରଶ୍ନ ରହିବ ଆପଣଙ୍କୁ। ନିଶ୍ଚିତ ଭାବରେ ଦୃଢ ଭାବରେ କହିବି, କଂଗ୍ରେସ ସରକାର ଅମଳରେ ଏଭଳି ନଥିଲା ଯେ ଆମେ ନ୍ୟାୟିକ ବ୍ୟବସ୍ଥାକୁ ବି ହାତ ମୁଠାକୁ ନେଇଯାଉଥିଲୁ। ଯେତେବେଳେ ପରି ହଉ ପିହୁ ହଉ ଯେତେ କେସ୍ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥାକୁ ବର୍ତ୍ତମାନ ଗୋଟେ ଦଳ ହାତ ମୁଠାକୁ ନେଇଯାଉଛି, ମାନେ ମନିଟରିଂ ନିଜ ହାତରେ କରୁଛନ୍ତି। ମନ୍ତ୍ରୀମାନେ ଏଭଳି ଦୁଷ୍କର୍ମରେ ଲିପ୍ତ ରହୁନଥିଲେ, ପ୍ରତିଦିନ ଗୋଟେ ଗୋଟେ ବିଧାୟକ ଦୁଷ୍କର୍ମରେ ଲିପ୍ତ ରହୁନଥିଲେ, କି ଗୋଟେ ଗୋଟେ ବିଧାୟକ କୋଉଠି କାହାକୁ ଯୋଉ ଦୋଷୀ ଯୋଉ ଆମ ପ୍ରତାପ ଜେନାଙ୍କ ଭଳିଆ 13 ନମ୍ବର ଆସାମୀ ଭଳିଆ ରହୁନଥିଲେ। ନିଶ୍ଚିତ ଭାବରେ କହିବି, କଂଗ୍ରେସ ବିଗତ ଦିନରେ ନିଶ୍ଚୟ ଗୋଟିଏ କଥା କେବଳ ତାଙ୍କର ଉତ୍ତର ହଉଛି ଯେ ଓଡ଼ିଶାରେ କଂଗ୍ରେସ ଆଇସିୟୁରେ ଅଛି, ଆଉ ଓଡ଼ିଶା କଂଗ୍ରେସ ଉତ୍ତରପ୍ରଦେଶ ପ୍ରତି ଯେତେ ଚିନ୍ତିତ ଅଛି, ଉତ୍ତରପ୍ରଦେଶରେ କ'ଣ ହେଉଛି ମୋତେ ଲାଗୁଛି ଓଡ଼ିଶା ପ୍ରତି ସେତିକି ଚିନ୍ତିତ ନାହାନ୍ତି। କାରଣ ଏମିତି ହେଇଥିଲେ ପରି ଗୋଟେ ଛୋଟ ଝିଅର କେସ୍ 6 ମାସ ଧରିକି ପୋଲିସ ଯେଉଁ ଅବହେଳା କରିକି FIR ଦର୍ଜ କରିକି ମଧ୍ୟ ତଦନ୍ତ କଲାନି, ସେ କଥା ଯେତେବେଳେ ବିଧାନସଭାରେ ଉଠିଲା, ତ କଂଗ୍ରେସ ଦଳ ଏକୁ SIT ଦାବି ନ କରି CBI ତଦନ୍ତ ଦାବି କରିଥାନ୍ତେ, କି ତା ପରିକୁ ନ୍ୟାୟ ଦେବା ପାଇଁ BJP ସହିତ ମିଶି ସ୍ୱର ଉଠାଇଥାନ୍ତେ, ତାଙ୍କ ସ୍ୱର ସେତିକି ସ୍ଥାନିତ ହେଇନଥିଲା। ଯଦି କଂଗ୍ରେସ ପତିଆରା ରାଜନୀତି କରୁନାହିଁ, ତେବେ ପିହୁ ପ୍ରସଙ୍ଗରେ ପରି ପ୍ରସଙ୍ଗରେ BJP ସହିତ ସ୍ୱର ମିଳେଇଲା ନାହିଁ କାହିଁକି, ବା ବିରୋଧୀମାନଙ୍କ ସହିତ ମିଶିକି କାହିଁକି ଇଏ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ସାମ୍ନାକୁ ଆଣିଲା ନାହିଁ, ପ୍ରଶ୍ନ ରଖୁଛନ୍ତି ମ୍ୟାଡ଼ାମ ମନସ୍ମିତା ଖୁଣ୍ଟିଆ। ପ୍ରଥମେ ତ କହିବି, ସେ ଯୋଉ ଉତ୍ତରଟି ରଖିଲେ, ଯୋଉ ପ୍ରଶ୍ନଟି ମୋ ପାଖରେ ରଖିଲେ, ସେ ବୋଧେ ଭୁଲି ଯାଉଛନ୍ତି ଯେ ପ୍ରଥମେ ଏ ସ୍ୱରକୁ ଶାଣିତ କରିବାକୁ କଂଗ୍ରେସ SIT ପାଇଁ ଯୋଉ ଉଦ୍ୟମ କରିଥିଲା, ଯୋଉ SIT ଟିମ୍ ଗଠନ କରାଯାଉ ବୋଲି ଗୋଟେ ସ୍ୱର ମିଳେଇଥିଲା, ସେ ପର୍ଯ୍ୟନ୍ତ BJP ସରକାର ଶୋଇଥିଲା। SIT ଟିମ୍ ଆଗକୁ ଆସିଲା ବୋଲି ଆଜି ଆପଣ କହୁଛନ୍ତି କ୍ରାଇମବ୍ରାଞ୍ଚକୁ ଦିଆଯାଉ, ଆକୁ ଦିଆଯାଉ, ଠିକିବାଗ କରାଯାଉ। ଆରେ SIT ଟିମ୍କୁ ଆଗେ ପ୍ରଥମ ଆଣିବାକୁ ଯେ ଗୋଟେ ଗୋଟେ ତଦନ୍ତଭୁକ୍ତ କରାଯାଉ, ଗୋଟେ ତଦନ୍ତ ପରିସରଭୁକ୍ତ କରାଯାଉ, ଆକୁ ପ୍ରଥମେ କଂଗ୍ରେସ ସ୍ୱର ଉଠାଇଥିଲା। ଯେତେବେଳେ ସ୍ୱର ଉଠେଇଲା ପରେ ଆପଣମାନେ ସେଥିରେ କ'ଣ କଲେ ନା, ଆଉ ଟିକେ ମସଲା ଲଗେଇକି ଆପଣ କହିଲେ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ନିଆଯାଉ, ଟାଣି ନିଆଯାଉ। କିଏ କହୁଛି କଂଗ୍ରେସ ଲଢି ନଥିଲା? କଂଗ୍ରେସ କ'ଣ, ଆପଣ ବିଗତ ଦିନରେ ଦେଖନ୍ତୁ, ଆପଣଙ୍କର ଯୋଉ କୁନ୍ଦୁଲି ପିଡ଼ିଟାଠୁ ଆରମ୍ଭ କରି କୁନ୍ଦୁଲି ପିଡ଼ିଟା ବେଳେ କେତେ ସମୟ BJP ସେତେବେଳେ ସ୍ୱର ଶାଣିତ କରିଥିଲା? ବେବିନା ଇସୁ ଦେଖନ୍ତୁ, ଇତିଶ୍ରୀ ଇସୁ ଦେଖନ୍ତୁ, କଂଗ୍ରେସ କୋଉ ଭାବରେ ସ୍ୱରକୁ ଶାଣିତ କରିଥିଲା?
ଆଜି ପର୍ଯ୍ୟନ୍ତ କଂଗ୍ରେସ ସବୁବେଳେ ମହିଳାମାନଙ୍କ ସହିତ ରହିଛି, ମହିଳା ସୁରକ୍ଷା ପାଇଁ ଆଜି ବି ଦାବି କରୁଛି, ଆଜି ବି ଲଢ଼େଇ କରୁଛି କଂଗ୍ରେସ। ଯଦି 33% ରିଜର୍ଭେସନ ପାଇଁ ସରକାର ବେଳେ ନିଶ୍ଚିତ ଭାବେ କଂଗ୍ରେସ ଲଢ଼େଇ କରିଥିଲା, ଆଜି ବି କଂଗ୍ରେସ ଲଢ଼େଇ କରୁଛି ଯେ ଆସେମ୍ବ୍ଲିକୁ ବହୁ ଭାବରେ 33% ମହିଳା ଯାଆନ୍ତୁ ବୋଲି, 50% ରାଜନୈତିକ କ୍ଷେତ୍ରରେ ମହିଳାମାନେ ଅଧିକାର ପାଆନ୍ତୁ ବୋଲି କଂଗ୍ରେସ ଦୃଢ଼ ଭାବରେ ଏଟାକୁ ସ୍ୱୀକାର କରୁଛି। ଆଉ କଂଗ୍ରେସ ଯଦି ଦୃଢ଼ ଭାବରେ ଲଢ଼େଇ କରିଥିଲା ଅଞ୍ଜନା ମିଶ୍ର କେସ୍ରେ, ଏତେ ଦିନ କ'ଣ ପାଇଁ ଲାଗିଗଲା? କାରଣ ସେତେବେଳେ ତ କଂଗ୍ରେସ ଥିଲା ନା ସରକାରରେ, ନ୍ୟାୟ ସଡନ୍ ମିଳିବା କଥା। ଦେଖନ୍ତୁ, ଯେତେବେଳେ ଅଞ୍ଜନା ମିଶ୍ର କେସ୍ ହେଇଛି, ତାର କିଛି ଦିନ ପରେ କଂଗ୍ରେସ ସରକାର ନିଶ୍ଚିତ ସରକାର ଗାଦିରୁ ଯାଇଛି। ପୁଣି ଯେଉଁ ସରକାରଟି ଆସିଛି, ସେଇ ସରକାର ଯେତେବେଳେ ଆସିଲା, ଆପଣ କହି ରଖିବାକୁ ଚାହେଁ ଯେ ଏ ସରକାର ହାତରେ କେବଳ ନ୍ୟାୟିକ ବ୍ୟବସ୍ଥା ନୁହେଁ, ସବୁ ବ୍ୟବସ୍ଥା ବନ୍ଧା ଅଛି। ପୋଲିସ ଠୁ ନ୍ୟାୟିକ ବ୍ୟବସ୍ଥା ପର୍ଯ୍ୟନ୍ତ ଯେତେ ବ୍ୟବଧାନ ଅଛି, ଯେତେ ଷ୍ଟେପ୍ ଅଛି, ସବୁତକ ଏଇ ଦଳର କ୍ଷମତାଶାଳୀମାନଙ୍କ ପାଖରେ ବନ୍ଧା ଥିଲା। ତେଣୁ କେତେବେଳେ ଆପଣମାନେ କେଉଁଠି ନ୍ୟାୟ ଦେଇପାରିଥାନ୍ତେ? ଆମ ପାଇଁ ନ୍ୟାୟ ଦେବା ପାଇଁ ଗୋଟେ ସୁଯୋଗ ବି ସେତେବେଳେ ନଥିଲା, ଗୋଟେ ପ୍ଲାଟଫର୍ମ ବି ନଥିଲା। କିନ୍ତୁ ଦେଖନ୍ତୁ, ଆଗକୁ ଆପଣ ଯଦି ବିଗତ ଦିନକୁ ପଛକୁ ଫେରିଯିବେ, ଆପଣ ସେତେ ପ୍ରକାର ଯେଉଁ ମାପଦଣ୍ଡକୁ ଆଜିକାଲି ମାପଦଣ୍ଡ ସହିତ ଯଦି ଗୋଟେ ତର୍ଜମା କରିବେ, ଆପଣ ନିଶ୍ଚିତ ଭାବରେ କହିବେ ଏବେକା ସମୟରେ ଗୋଟେ ଯେଉଁ ସମୟ ସେତେବେଳେ କହୁଛ, ସେତେବେଳେ ନ୍ୟାୟ ନିଶ୍ଚିତ ଭାବରେ ମିଳୁଥିଲା କି ନାହିଁ? ଆଜି କ'ଣ ନ୍ୟାୟ ମିଳୁଛି? ନ୍ୟାୟ ମିଳୁନାହିଁ ଆଜିକା ସମୟରେ, ଇଏ ହିଁ ମୁଖ୍ୟ ପ୍ରସଙ୍ଗ ଯେ ମହିଳାଙ୍କୁ କାହିଁକି ନ୍ୟାୟ ମିଳୁନାହିଁ। ପରି କଥା କୁହନ୍ତୁ, ପିହୁ କଥା କୁହନ୍ତୁ, ଆଜି ରାଜ୍ୟରେ ଅନେକ ମା କାନ୍ଦୁଛନ୍ତି, ଅନେକ ମହିଳା ବିଧବା ହେଉଛନ୍ତି। ଆପଣ ମହାଙ୍ଗାରେ 4-4 ଜଣ ମହିଳା ବିଧବା ହେଲେ, କୌଣସି ଘଟଣାରେ ମହିଳାଙ୍କୁ ନ୍ୟାୟ ମିଳିଲା ନାହିଁ, ଏବଂ ଅଭାବକୁ ଆପଣ କୋଉଠି ଦେଖନ୍ତି ପୁରା ପ୍ରସଙ୍ଗରେ? ନିଶ୍ଚିତ ଭାବରେ କହିବେ, ଯିଏ ଆମର ରକ୍ଷକ ବର୍ତ୍ତମାନ ଭକ୍ଷ କହିଛନ୍ତି, ଯେଉଁ ପୋଲିସ ଡିପାର୍ଟମେଣ୍ଟ ଏସବୁକୁ ଇନଭେଷ୍ଟିଗେସନ କରିବା କଥା, ଯେଉଁମାନେ ନ୍ୟାୟିକ ବ୍ୟବସ୍ଥା ଆଗରେ ଉପସ୍ଥାପନ କରିବା କଥା, ଏମାନେ ତ ସବୁ ବନ୍ଧା ହେଇଛନ୍ତି, ଗୋଟେ ଗୋଟେ ବିଧାୟକ ମନ୍ତ୍ରୀଙ୍କ ହାତରେ ବନ୍ଧା ହେଇଛନ୍ତି, ସମସ୍ତେ ଗୋଟେ ଗୋଟେ କାଠ ପୁତଳିକା ସାଜିଛନ୍ତି। ଯେଉଁଠି ବିଧାନ ବର୍ତ୍ତମାନ ଆମର ମନ୍ତ୍ରୀମାନେ ଯେତିକି କହିବେ, ପୋଲିସ ଡିପାର୍ଟମେଣ୍ଟ ସେତିକି କାମ କରୁଛି। ମୁଁ ଆପଣଙ୍କୁ ସବୁଥର ଭଳିଆ ଏଥର ବି କହିବି, ପୋଲିସ ଡିପାର୍ଟମେଣ୍ଟ କ୍ରୀଡ଼ନକ ସାଜି ଯାଇଛି, ଏ ଶାସନ ଦଳ ଭିତରେ କ୍ଷମତା ଭିତରେ ପୋଲିସ ଡିପାର୍ଟମେଣ୍ଟ ଯାଇଛନ୍ତି, ମହିଳାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ କେହି ନାହାନ୍ତି। ମ୍ୟାଡମ ମନସ୍ମିତା ଖୁଣ୍ଟିଆ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ମହିଳାଙ୍କ ବିକାଶ ଦିଗରେ କ'ଣ କାର୍ଯ୍ୟ କରାଯାଇ ପାରିବ? କାରଣ ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ମହିଳାଙ୍କର ପାଇଁ ଆନ୍ତରିକତା ନାହିଁ, କେବଳ ଭାଷଣ, କେବଳ କିଛିଟା ଶବ୍ଦ ସଜାଡ଼ିବା, କେବଳ କିଛିଟା ସମ୍ବର୍ଦ୍ଧନା ଦେଇଦେବା ଏବଂ ଏତିକିରେ କର୍ତ୍ତବ୍ୟ ସରିଯାଏ। ଆଜି ଓଡ଼ିଶାରେ ପ୍ରଜ୍ଞାପା ମୋର ବଡ଼ ଭଉଣୀ, ସେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଏ, ବିଷୟ ଏଠି କଂଗ୍ରେସ ବିଜେପି ବିଜେଡ଼ିର ନୁହଁ, ବିଷୟ ଆଜି ଅଛି ପତିଆରା ପାଇଁ ମହିଳାମାନଙ୍କୁ ଭୋଟ୍ର ମାଧ୍ୟମ କରି କେମିତି ମହିଳାଙ୍କୁ ଯେଉଁ ପ୍ରକୃତ ସମ୍ମାନ ମିଳିବା କଥା, ସୁରକ୍ଷା ମିଳିବା କଥା, ଏଠି ସରକାର ଦେଉନାହାନ୍ତି। ମୁଁ ତ ଗଣେଇଲି କେନ୍ଦ୍ର ସରକାର ଆଜି ମହିଳାଙ୍କ ପାଇଁ କ'ଣ କ'ଣ କରିଛନ୍ତି। ଆଉ ଦ୍ୱିତୀୟ କଥା ରହୁଛି ଓଡ଼ିଶାରେ ସରକାର, ଆଜି ଯେଉଁ 4 ଜଣ ବିଧବାଙ୍କ କଥା ଆପଣ କହୁଥିଲେ, ସେ ଯେଉଁ 4 ଜଣ ବିଧବା ଆଜି ପ୍ରଧାନମନ୍ତ୍ରୀ ଆବାସ ପାଇଁ, ଜଣେ ତ RTI ଆକ୍ଟରେ ତଥ୍ୟ ମାଗି ତାଙ୍କୁ ଜୀବନ ଦେବାକୁ ପଡ଼ିଲା, 2 ଜଣ ପ୍ରଧାନମନ୍ତ୍ରୀ ଆବାସରେ ଘଟାଲା ପାଇଁ ମୁହଁ ଖୋଲିଲେ, ତାଙ୍କୁ ଏ ସରକାର ମୁହଁ ବନ୍ଦ କଲେ। ଆଜି ଓଡ଼ିଶାବାସୀ ଦେଖୁଛନ୍ତି ପରି ପାଇଁ କିଏ ଲଢ଼ିଛନ୍ତି, ଆଉ ଇଏ ମହାଙ୍ଗା କେସ୍ରେ କିଏ ଲଢ଼ିଛନ୍ତି। ଯେଉଁ ରାଜନୈତିକ ହିଂସା ହେଉଛି, ଯେଉଁ ଓଡ଼ିଶାରେ ଗରିବ ଲୋକଙ୍କୁ ପିସିନାରେ ଲୁଟା ହେଉଛି, ଆଉ ମୁହଁ ଖୋଲିଲେ ତାଙ୍କ ନେତା ମନ୍ତ୍ରୀମାନେ, ଖୋଦ ମନ୍ତ୍ରୀ ପ୍ରତାପ ଜେନା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ଏମାନେ କ୍ରାଇମ୍ କରିବା ପାଇଁ ପଛଉନାହାନ୍ତି। ପରିଶେଷରେ ଗୋଟିଏ ସମରାଇଜ୍ କରିବା ପାଇଁ ଚାହିଁବି ଗୋଟିଏ କଥା, ଯେ ରାଜନୈତିକ ଦଳ ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠନ୍ତୁ, ଏବଂ ନିଜର ପତିଆରା ବଢ଼ାଇବା ପାଇଁ, ଭୋଟ ବ୍ୟାଙ୍କ ମଜବୁତ କରିବା ପାଇଁ, ମହିଳାଙ୍କୁ ମୋହରା କରିବା ଏବଂ ମହିଳାଙ୍କୁ ଭୂଆଁ ବୁଲାଇବା, ବାସ୍ତବିକ କ୍ଷେତ୍ରରେ ଆପଣ ନଗଡ଼ା ଯାଇକି ଦେଖନ୍ତୁ ଯେ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି ନା ନାହିଁ, ଯାହା ଅର୍ଗସ ମଧ୍ୟ ଖବର ପ୍ରସାରଣ କରିଥିଲା ଯେ କେତେ ମହିଳା ଦୁଃଖ କଷ୍ଟରେ ଦିନ କାଟୁଛନ୍ତି, କେତେ ମହିଳା ଗାଁମାନଙ୍କରେ ଅପହଞ୍ଚ ଇଲାକାରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, କେତେ ମହିଳା ଜୀବନ ଦେଉଛନ୍ତି ଏବଂ କେତେ ଜଣ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ସହରର ଚାକଚକ୍ୟ କେଇଟା ଚିତ୍ର ଦେଖିଦେଲେ ଆପଣଙ୍କୁ ଯେ ପୁରା ସମାଜରେ ମହିଳା ବଦଳିଗଲେ, ପରିବର୍ତ୍ତନ ଆସିଗଲା, ଇଏ ଏକ ଭ୍ରାନ୍ତ ଧାରଣା ବା ଇଏ ଏକ ଭ୍ରମ ବୋଲି କୁହାଯାଇପାରିବ। ଏବଂ ଏ ପତିଆରା ଲଢ଼େଇରୁ ଉପରକୁ ଉଠିବାକୁ ପଡ଼ିବ ଯଦି ମହିଳାଙ୍କ ବିକାଶ ଆନ୍ତରିକ ଭାବରେ ସରକାର ଚିନ୍ତା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନସ୍ମିତା ଖୁଣ୍ଟିଆ, ବିଜେପି ନେତ୍ରୀ ପ୍ରଜ୍ଞା ମହାନ୍ତି, କଂଗ୍ରେସ ନେତ୍ରୀ ଆମ ସହିତ ରହିଥିଲେ, ଲଗାତାର ଭାବରେ ମହିଳାଙ୍କ ଉପରେ ଆମେ ଆଲୋଚନା କରୁଥିଲୁ। ସମୟ ହୋଇଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।